ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ମୁଁ ପହଞ୍ଚିଗଲି ମାର୍କେଟ। ମାର୍କେଟରୁ ପ୍ରଥମେ ନେଇନେଲି ଚିକେନ୍। ଚିକେନ୍ ନେଇ ସାରିଲା ପରେ ମୁଁ ଗଲି ମାଛ ଦୋକାନ। ମାଛ ଦୋକାନରେ ଦେଖିଲି କଙ୍କଡ଼ା ମାଛ ଢେର ଅଛି, କିନ୍ତୁ ବହୁତ ଟିକେ ଦାମ୍ ଅଛି। ସେଥିପାଇଁ କି ମୁଁ ଭାବିଲି, ମୁଁ ମାଛ ନେଇ, ମୁଁ ଚିକେନ୍ ନେଇଛି, କ'ଣ ପାଇଁ କି ଆଉ ମାଛ ନେମି? ତାହେଲେ ଚାଲିଗଲି ସଉଦା ଦୋକାନ। ସଉଦା ଦୋକାନରୁ ସଉଦା କରି ନେଲି। ତାପରେ ଚାଲିଗଲି ରାସ୍ତାକୁ। ରାସ୍ତାକୁ ଯିବା ବେଳକୁ ଦେଖିଲା ବେଳକୁ ବହୁତ ଭିଡ଼ ହେଇଛି। ତାପରେ ମୁଁ ମଉସା ଦୋକାନକୁ ଚାଲିଗଲି। ମଉସା ଦୋକାନରେ ସବୁ ମାନେ ମସଲା ନେବା ପାଇଁକି, ମସଲା ନେବା ପାଇଁକି ଚାଲିଗଲି। ତାପରେ ମଉସାଙ୍କୁ ଯାଇକି କହିଲି, ମଉସା, ଟିକେ ମୋତେ ସଉଦାଟା ଜଲ୍ଦି ଜଲ୍ଦି ଦେଇଦିଅ, ବହୁତ ଖରା ହେଇଛି। ମଉସା କହିଲେ, ହଉ ହଉ ଛୁଆ, ମୁଁ ଦେଇଦେଉଛି। ତାପରେ ମୁଁ ଲଙ୍କା ନେଇକି ପଳେଇ ଆସିଲି। ତାପରେ ଜଣେ ମଉସାଙ୍କ ଦୋକାନରେ ବସିକି ଟିକେ ପାଣି ପିଇଦେଲି। ପାଣି ପିଇ ସାରିକି ତାପରେ ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ଯାଉଛି। ମଉସା କହିଲେ, ହଉ ଠିକ୍। ତାପରେ ମୋ ସାଇକେଲ ମୋଟେ ଛିଡ଼ା ହେଇଥିଲା। ତାପରେ ଯଦି ଆମ ମାର୍କେଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ଆଉ ତାପରେ ମୁଁ ଆସିଲା ବାଟରେ ମୋ ଛୁଆର କଥା ମନେ ପଡ଼ିଗଲା। ତା ପାଇଁକି ତ କିଛି ନେଇନାହିଁ। ତାପରେ ମୁଁ ଗୋଟେ ମାଉସୀ ଦୋକାନରେ ଓହ୍ଲେଇଲି। ଓହ୍ଲେଇକି ତାପରେ ମୁଁ କହିଲି, ମାଉସୀ, ବିସ୍କୁଟ୍ ଗୋଟେ ଦିଅ ତ। ସେଠୁ ବିସ୍କୁଟ୍ ଅଣ୍ଡା ନେଇ ନେଲି। ତାପରେ ଆମ ନଈ ପାଖ ପହଞ୍ଚିବା ବେଳକୁ ଆମ ନଈ ପାଖରେ ଯେଉଁ ମାଛ ଧରୁଥିଲେ ଟିକେ ଦେଖି ପକେଇଲି। ତାପରେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।